ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି। ଲୋକମାନଙ୍କର ଧାନ ଅମଳ ହେଇସାରିଥିଲା। ମଝିରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତି ହେଲା, ସେଥିପାଇଁ କିଛି ସମୟ ମଣ୍ଡିର ଧାନ ଉଠାଣ ପାଇଁ ସମୟ କିଛି ବଢ଼େଇ ଦିଆଯାଇଥିଲା। ଚଳିତ 7 ତାରିଖରେ ନୟାଗଡ଼ ଜିଲ୍ଲାରେ ଜିଲ୍ଲା ମଣ୍ଡି ଉଦ୍ଘାଟନ ହେବା ପରେ ଭିନ୍ନ ଭିନ୍ନ ଜାଗାରେ ଆମେ ମଣ୍ଡି ଉଦ୍ଘାଟନ କରୁଛୁ। ଆଜି ଲୋକଙ୍କ ଆଗ୍ରହ ରଖି ଆଗ୍ରହକୁ ସମ୍ମାନ ଦେଇକରି ମୁଁ ଆସିଥିଲି ଏଠି ମଣ୍ଡି ଉଦ୍ଘାଟନ କରିବା ପାଇଁ। ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ସରକାରଙ୍କର ନୀତି ନିୟମ ଏବଂ କିଭଳି ଭାବରେ ସମସ୍ତେ ଭଲ ଧାନ ଦେଇ 3100 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ସମସ୍ତେ ପାଆନ୍ତୁ ଏବଂ ମଣ୍ଡି ସୁରୁଖୁରୁରେ ଚାଲୁ, ଏଥି ସଂକ୍ରାନ୍ତୀୟ ନେଇ ଆଲୋଚନା ହେଇଥିଲା। ଲୋକମାନଙ୍କ ଭିତରେ ଆଗ୍ରହ ରହିଛି। ନୂତନ ସରକାର ଧାନର ଯେଉଁ ରେଟ୍ ବଢ଼େଇଛନ୍ତି, ସେଥିରେ ଲୋକ ଖୁସି ଅଛନ୍ତି। କିନ୍ତୁ ଆଜି ଯେଉଁ ପ୍ରକାର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ମଧ୍ୟ ଏହାକୁ ବିପର୍ଯ୍ୟୟ ରୂପେ ଘୋଷଣା କରିବା ସହିତ ଚାଷୀମାନଙ୍କର କ୍ଷତିପୂରଣ ଭରଣା କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ତେଣୁ ଅନେକାଂଶରେ ଲୋକମାନେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ଚାଷୀ ମଧ୍ୟ କ୍ଷତିପୂରଣ ବାବଦରେ କିଛି ପାଇବେ ଏବଂ ଯେଉଁମାନଙ୍କର ଧାନ ବିକ୍ରି ହେବାକୁ ଅଛି ସଠିକ୍ ଧାନ, ସେମାନେ ମଧ୍ୟ ବର୍ଦ୍ଧିତ ଦରରେ ଧାନ ବିକ୍ରି କରିପାରିବେ। କାଁ ଭାଁ କେଉଁଠି କେମିତି ନିଶ୍ଚିତ ଭାବରେ କାହାର ଅଧିକ କ୍ଷତିଗ୍ରସ୍ତ ହେଇଛି, ସେମାନେ ଦୁଃଖିତ ଅଛନ୍ତି। ସେଭଳି ଲୋକଙ୍କ କଥା ବୋଧହୁଏ ସରକାରଙ୍କ କାନରେ ପହଞ୍ଚାଇବାର ଦାୟିତ୍ୱ ଆମମାନଙ୍କର ଏବଂ ଆମେ ସେ ଅନୁସାରେ ସରକାରଙ୍କ ପାଖରେ ଏ କଥାକୁ ମଧ୍ୟ ରଖିବୁ।